ମାରଣା କି ଶାନ୍ତ ଅବଶିଷ୍ଟ ଆଉ ଇଏ କହୁଛି ଗାଈମାନଙ୍କ ପାଇଁ ଖାଦ୍ୟ ଯୋଗାଡ଼ କରିବା, ଯାହାକି ମହତ୍ଵ କାମ, ଯାହାକି ଗାଈମାନଙ୍କୁ ଖାଇବାକୁ ଦେଲେ ଭଲ କଥା। ଆଉ ଇଏ କହୁଛି କି ଗାଈ ଦେଖି ଆମକୁ ଡରୁଛି, ଦେଖିପାରୁଥିବେ ଗାଈ ମୋ ହାତରୁ ଘାସ ଖାଇଲା, ଯାହାକି ଆପଣମାନେ ଦେଖିପାରୁଥିବେ। ଆଉ ଟିକେ ଗାଈକୁ ଆମେ ଆଉଁସି ଦେବା, ଆଉ ଦେଖିପାରୁଥିବେ ମୁଁ ଗାଈକି ଆଉଁସୁଛି, ଆଉ କେତେ ସୁନ୍ଦର ଗାଈ ମାଇଲା। ଆଉ ଏବେ ସନ୍ଧ୍ୟାବେଳ ସମୟ ହେଇଗଲାଣି, ଆଉ ଆମେ ଯିବା ଏବେ ଘରକୁ। ଆଉ ଘରକୁ ଗଲା ପରେ ଆଜି ସନ୍ଧ୍ୟା ଆଳତୀ କରିବା, ଆଉ ସନ୍ଧ୍ୟା ଆଳତୀ ସରିଲା ପରେ କିଛି ପଢ଼ାପଢ଼ି କରିବା, ଯାହାକି ପାଠ। ଆଉ ଆଜି ପାଇଁ ଏତିକି, ଆଉ ପୁଣି କାଲିର ସୁପ୍ରଭାତରେ ଦେଖା ହେବା। ଜୟ।